ଘଟଣାଟି ହେଉଛି କ'ଣ, ଇଏ ହେଉଛି ଅଛତପୁର ଗ୍ରାମର ଯେଉଁ ଶଙ୍କର୍ଷଣ ମଲ୍ଲିକ ଏବଂ ଅନିରୁଦ୍ଧ ମଲ୍ଲିକ ବଡ଼ ଭାଇ, ସେ ଦୁଇ ଜଣ ତାଙ୍କର ଖରସଟା ଯେଉଁ ଜଳ ବିବାଦ ଚାଲିଛି ସେଇ ବିଷୟରେ ଏମାନଙ୍କର କୌଣସି ସମ୍ପୃକ୍ତି ନଥାଇ ରାତି ଅଧରେ ପୋଲିସ ଏହାକୁ ଉଠାଇ ନେଇଯାଇଛି। କିନ୍ତୁ ମୁଁ ଯେତିକି ମୋ ନଲେଜ୍ ଭିତରେ ଅଛି, ଏମାନେ ଖରସଟା ସଂଗ୍ରାମ ସମିତ କୌଣସି ସମ୍ପୃକ୍ତି ତାଙ୍କର ନାହିଁ କି କେଉଁଠିକି ଯାଆନ୍ତି, ତାଙ୍କର ତ ଜମି ନାହିଁ, ତାର ନାହିଁ, ଚୁଲି ନାହିଁ, ଇଏ କେଉଁଠିକି ଯିବେ, ତେଣୁ ଆଙ୍କର ବି ସେଥିରେ କିଛି ଲେନ୍ଦେନ ନାହିଁ। କିନ୍ତୁ ତା ସତ୍ତ୍ୱେ କିଏ ଭୁଲ ତଥ୍ୟ ଏମାନଙ୍କ ସମ୍ପର୍କରେ ଦେଇଛି ପୋଲିସକୁ, ଯେଉଁଟାକି ଆସିକି ସେମାନେ ଉଠାଇ ନେଇଯାଇଛନ୍ତି। ତେଣୁ ଏଇ କ୍ଷେତ୍ରରେ ତାଙ୍କର ଦୁଇ ଭାଇ ହେଉଛି ଘରର ହେଉଛି ରୋଜଗାର ଲୋକ, ସେ ଦୁଇ ଭାଇଙ୍କର ରୋଜଗାର ପରିବାର ଚଳୁଥିଲା। ଇଏ ହେଉଛନ୍ତି ତିନି ଭାଇ, ସବା ସାନ ଭାଇଟି ସେ ବାଙ୍ଗଲୋରରେ ରହୁଥିଲା। ବାଙ୍ଗଲୋର ଭାଇଟି ସେ ଏ ଭାଇମାନଙ୍କର ଏଇ ଜେଲ୍ ଯିବା ଶୁଣିକି ସେ ବି ଅତି ଭାଙ୍ଗି ପଡ଼ିଥିଲା, ସେଠି ବାରମ୍ବାର ଫୋନ୍ ମୋତେ ବି କରିଛି ଯେ ଏହା ଭିତରେ ଘର ଲୋକ ତାକୁ କିଛି ପଇସା ମାଗିଛନ୍ତି ସାନ ଭାଇକି ଚଳିବା ପାଇଁ, ତାଙ୍କର କିଛି ନାହିଁ ରୋଜଗାର, କେବଳ ଯାହା ରାସନ ମଧ୍ୟ ମିଳେ ଆଉ କିଛି ନାହିଁ। ସେ ରୋଜଗାର ପଇସାଟାକୁ ସେ ମାଗିଛନ୍ତି, ସେ କମ୍ପାନୀ କ'ଣ ଜଣେଇଛି ଯେ ମୋତେ କିଛି ପଇସା ଦିଅ, ମୋ ଘରକୁ ପଠାଇବ, ଆଉ ଛୁଟି ମୋତେ କିଛି ଦିଅନ୍ତୁ, ମୋ ଭାଇ ହେବ ନାହିଁ ଏବେ ଆଇଛି, କମ୍ପାନୀ ନା ପଇସା ଦେଇଛି ନା ଛୁଟି ଦେଇଛି, ତେଣୁ ଦେଇଛି ସେ ନିଜକୁ ନିଜ ଅସହାୟ ମନେ କରି ବାଙ୍ଗଲୋରରେ ଫାଶୀ ଦେଇଦେଇଛି। ଫାଶୀ ଦେବା ପରେ ତା'ର ସବୁକୁ ବି ଆଣିବାକୁ ଏମାନଙ୍କର ସମର୍ଥ ହେଲା, ସବୁକୁ କେମିତି ଯାଇଛି, କେମିତି ପଢ଼ା ହେଇଛି, କେବଳ ସେ ମ୍ୟୁନିସିପାଲିଟି ଲୋକ ତାକୁ କରି ତା ଡେଥ୍ ବଡ଼ି ସାର୍ଟିଫିକେଟ୍ ସବୁ ଦେଇଛନ୍ତି, ତା ଡେଥ୍ ସାର୍ଟିଫିକେଟ୍ ବର୍ତ୍ତମାନ ସାର୍ଟିଫିକେଟ୍ ପଠାଇଛନ୍ତି। ଏ କଥାକୁ ଆଙ୍କ ଘର ଲୋକ ପଞ୍ଚାୟତ କି ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ କ୍ରିୟାକର୍ମ କରିବେ, ସୁଧି ହେବେ, ପଇସା ଗୋଟେ ନାହିଁ, ବାଧ୍ୟ ଘର ଘର ବୁଲି ଭିକ ମାଗୁଛନ୍ତି, ରାସ୍ତାରେ ବୁଲି ଭିକ ମାଗୁଛନ୍ତି, ଏଇଆ କରୁଛନ୍ତି ଆଉ କ'ଣ।